ଅଗ୍ନି ବେସନ ଅଗ୍ନି ବେସନ ହେଇଛି ଜିଦିରେ ଅଗ୍ନି ବେସନ କରିଛନ୍ତି। କେମିତି କଣ ବାବା ହବ? କାଳିସିଆକୁ କହିବ ମହାଦେଶ ଯୋଉ ଗଙ୍ଗା ବେସନ ଶିଖିଛି ବିଧି हरि बोला हरि बोला हरि बोला हरि बोला गंगा बेसन नहले अग्नि बेसन को कहीं बंद कर पारिबेनी कालिसिया जानिछि खुशियाल ଝିଅ ଅଛି ପଞ୍ଜାବରେ ତ ଘରେ ନିଆଁ ଲାଗୁଛି ଖାଲି ଶୁଣିବେ ଅଛି